କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରାୟ 14 ପଞ୍ଚାୟତ ଯାହା ନିଶ୍ଚିନ୍ତ କୋଇଲି ବ୍ଲକରେ ଅନ୍ତର୍ଭୁକ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି, ଯାହାଫଳରେ ଉକ୍ତ ପଞ୍ଚାୟତଗୁଡ଼ିକରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ପାନୀୟ ଜଳ ସହ ସାମଗ୍ରିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଏହିଭଳି ଲୋକାଭିମୁଖୀ କାର୍ଯ୍ୟ ପାଇଁ ଆଜି ସମସ୍ତ ପଞ୍ଚାୟତବାସୀ, ଲୋକପ୍ରତିନିଧି, ମହିଳା, ଯୁବ ଛାତ୍ର, ମୁରବୀମାନଙ୍କ ପକ୍ଷରୁ ସ୍ଥାନୀୟ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠର କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଜୁ ଜନତା ଦଳ କଟକ ସଦର ନିଶ୍ଚନ୍ତୁଲ ବ୍ଲକ ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ସେଥିରେ ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ପକ୍ଷରୁ, କଟକ ସଦର ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ଜଣାହେଉଛି ଏବଂ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରାହେଉଛି। ବିଜୁ ଜନତା ଦଳ ପକ୍ଷରୁ ଆପଣମାନେ ସମସ୍ତେ ଭାବୁଥିବେ ଆଜି ଏ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡକାଯାଇଛି। ବିଗତ ଦିନମାନଙ୍କରେ ଆମ କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚନ୍ତ କୋଇଲ ବ୍ଲକ ଅନ୍ତର୍ଗତ ଯେଉଁ 14 ପଞ୍ଚାୟତ ଅଛି, ଜନାର୍ଦ୍ଦନପୁର, କଳମିଶ୍ରୀ, ଶାନ୍ତପୁର, ବନ୍ଧୁପୁର, ପାଳଦା, ନେମାଳ, ତିଲକଣା, ବାବୁଜଙ୍ଗ, ଉତ୍ତରକୁଡ଼ ଏବଂ ମଣିଜଙ୍ଗ, ମହମ୍ମଦପୁର, ସିର୍ଲୋ, ଈଶାଣୀ ମାରମପୁର, ବାଣପୁର, ଏ ଯେଉଁ 14 ପଞ୍ଚାୟତକୁ ନେଇ ଆମର ଏ ବ୍ଲକରେ ଆମେ ଯେଉଁ ସାମିଲ ଅଛୁ ନିଶ୍ଚନ୍ତ ବ୍ଲକରେ, ଏ ବ୍ଲକର ଆମ 14 ପଞ୍ଚାୟତରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାଥୀ ବେହେରାଙ୍କ ଦ୍ୱାରା ହୋଇସାରିଛି। ଆହୁରି କିଛି କାର୍ଯ୍ୟ ଆଗାମୀ ଦିନରେ ହେବାକୁ ଅର୍ଥରାଶି ଅନୁମୋଦିତ ହୋଇସାରିଛି। ଏଥିପାଇଁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ଆମେ ଓଡ଼ିଶାର ଯିଏକି ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ ଆଜିର ରିପୋର୍ଟରେ ଯିଏକି ଓଡ଼ିଶାର ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ଯିଏ ଅତି ପ୍ରିୟ ନେତା ଆମ କଟକ ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ, କାରଣ ସେ ଆମ ଅଞ୍ଚଳକୁ ଯେଉଁଭଳି ଭାବରେ ଉନ୍ନତିର ଚରମ ଶିଖରକୁ ନେଇଯାଇଛନ୍ତି, ସେଥିପାଇଁ ଆମ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। ଆପଣମାନେ ସମସ୍ତଙ୍କୁ ଏ ଆମର ଯେଉଁ ବିଷୟବସ୍ତୁ ଅଛି ତା'ର ଗୋଟେ ଗୋଟେ କପି ମଧ୍ୟ ଦିଆଯାଇଛି। ମୁଁ ଆମ ଗହଣରେ ଅଛନ୍ତି ଆମର ନିଶ୍ଚନ୍ତଲ ବ୍ଲକର ମହିଳା ସଭାପତି ଯିଏକି ନନ୍ଦିନୀ ନାୟକ, ତାଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ରାଜ୍ୟ ବିଜୁ ଜନତା ଦଳ ମହିଳା ବିଜୁ ଜନତା ଦଳର ସଦସ୍ୟା ଆମର ପଦ୍ମାବତୀ ଭାଉଜ, ତାଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଆମ ଗହଣରେ ଅଛନ୍ତି ଆମର 37 ଜୋନ୍ ଜିଲ୍ଲା ପରିଷଦ, ତାଙ୍କର 28 ଜୋନ୍ ଜିଲ୍ଲା ପରିଷଦ ଯିଏକି ତାଙ୍କର ପ୍ରତିନିଧି, ତଥା ଆମର ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ମନୋଜ ମହାନ୍ତି ମହୋଦୟଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଆମ ଗଣରେ ଅଛନ୍ତି 25 ଜୋନ୍ର ଜିଲ୍ଲା ପରିଷଦ ଇଞ୍ଜିନିୟର ବିଳାସ କୁମାର ଭୋଇ, ତାଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଆମ ସହିତ ଅଛନ୍ତି ନିଶ୍ଚନ୍ତ ବ୍ଲକର କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ, ତାଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଅଛନ୍ତି ଆମର ସାଧାରଣ ସମ୍ପାଦକ ଆମ ଦ୍ୱୀପାଞ୍ଚଳ ଚାଷୀବହୁଳ ଅଞ୍ଚଳ, ଏଠି ଚାଷୀମାନଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର, ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ ନିହାତି ଦରକାର। ସେଥିପାଇଁ ଆପଣମାନଙ୍କର ଏବେ ଯେଉଁ 5G ଗସ୍ତ ଥିଲା ଆମର ପରମଂଶ ପାଖରେ, ଆମ ତରଫରୁ ସ୍ୱତନ୍ତ୍ର ଭାବରେ ଶୀତଳ ଭଣ୍ଡ ନିର୍ମାଣ ନିମିତ୍ତ ଦରଖାସ୍ତ ଦିଆଯାଇଛି ଏବଂ ସେ ସର୍ଭେ ମଧ୍ୟ ଆର୍ଆଇ ଆସି କରୁଛନ୍ତି କେଉଁ ଜାଗାରେ ସେଟା କରାଯିବ। ହୁଏତ ତାପରେ ଆମର 2 ଶୀତଳ ଭଣ୍ଡାର ପାଇଁ ଦିଆଯାଇଛି, ଗୋଟେ 42 ସେଠି ମଧ୍ୟ ଚାଷୀଙ୍କ କଟକ ସଦର ନିର୍ବାଚନ ମଣ୍ଡଳୀ, ତ ଆପଣମାନେ ଜାଣିଛନ୍ତି ବିସ୍ତୀର୍ଣ୍ଣ ନିର୍ବାଚନ ମଣ୍ଡଳୀ, 42 ମଧ୍ୟ ଗୋଟେ ଚାଷୀ ବଡ଼ ଅଞ୍ଚଳ, ସେଥିପାଇଁ ଗୋଟେ ଦିଆଯାଇଛି। ଏବଂ ଉତ୍ତରକୋଳ ପାଖରେ ଉତ୍ତରକୋଳ କିମ୍ବା ଆମର ବନ୍ଧୁପୁର ଏପଟ ସାଇଡ଼ରେ ଯେଉଁ ସର୍ଭେ ହେବ ସେଠି ଗୋଟେ ଅସ୍ତ୍ର ଭଣ୍ଡାର ପାଇଁ ଆମେ ପ୍ରପୋଜାଲ ଦେଇଛୁ, ସେଟା ସର୍ଭେ ପାଇଁ ଉପକାର ଅଛି। ଆଚ୍ଛା, ଇଏ କାର୍ଯ୍ୟ ସବୁ କେତେ ଦିନ ଭିତରେ ଆରମ୍ଭ ହେଇଯିବ? ଇଏ ଯେଉଁ କାର୍ଯ୍ୟ ଆପଣଙ୍କୁ ଆମେ ପଢ଼ିକି ଶୁଣେଇବୁ, ଏହାର ଟେଣ୍ଡର କାର୍ଯ୍ୟକ୍ରମ ସରିଯାଇଛି ଏବଂ ଆଲଟମେଣ୍ଟ ମଧ୍ୟ ସରିଯାଇଛି, ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆପଣମାନେ ଯେଉଁ କହୁଛନ୍ତି ଯେଉଁ ଶୀତଳ ଭଣ୍ଡାର କଥା, ତାର ସର୍ଭେ କାର୍ଯ୍ୟକ୍ରମ ଚାଲିଛି ଏବଂ ସର୍ଭେ କାର୍ଯ୍ୟକ୍ରମ ସରିଲା ପରେ ଏଷ୍ଟିମେଟ୍ ହେବ, ଏଷ୍ଟିମେଟ୍ ହେଲା ପରେ ସେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଦେଖ, ଅଟକଳ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି। ଶାନ୍ତପୁର ଗ୍ରାମ ପଞ୍ଚାୟତ ଜଳଦିଆ ଗ୍ରାମକୁ ବନ୍ୟା ପ୍ରକୋପରୁ ରକ୍ଷା ପାଇବା ପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଘେରିବନ୍ଧ ନିର୍ମାଣ କାର୍ଯ୍ୟ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ବିଭିନ୍ନ ଗ୍ରାମ ପଞ୍ଚାୟତରେ ଉପସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରତ୍ୟେକ ପଞ୍ଚାୟତରେ ଉପସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ନିମନ୍ତେ
3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି ଏବଂ 14 ଗୋଟି ପଞ୍ଚାୟତରେ ଥିବା 13 ଗୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ 5T ଯୋଜନାରେ ସାମିଲ କରାଯାଇ 5,85,00,000 ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି ଏବଂ ରୂପାନ୍ତରିତ କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି। ସେଥିପାଇଁ ମଧ୍ୟ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ନିଶ୍ଚନ୍ତ ବ୍ଲକ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ ନେମାଳ ଏବଂ ଆମ ଏଇ 14 ଗୋଟି ପଞ୍ଚାୟତରେ ଥିବା ମହାବିଦ୍ୟାଳୟ ଭଗବତୀ ମହିଳା ମହାବିଦ୍ୟାଳୟ ମଣିଜଙ୍ଗ, ଚିତ୍ରକଳା ମହିଳା ବିଦ୍ୟାଳୟ ଉତ୍ତରକୁଳି, ଏଇ 3 ଗୋଟି ମହାବିଦ୍ୟାଳୟକୁ ତା'ର ଭିତ୍ତିଭୂମି ବିକାଶ ନିମନ୍ତେ 1,50,00,000 ଟଙ୍କା ମଧ୍ୟ ଅର୍ଥ ମଞ୍ଜୁର କରାଯାଇଛି ଏବଂ ବିଶୁଦ୍ଧ ଜଳ ଯୋଗାଣ ନିମନ୍ତେ 14 ଗୋଟି ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ନୃସିଂହ ଚରଣ ମୁଦୁଲି, ବିଜୁ ଜନତା ଦଳ, କଟକ। ଆଜି ଏର ଯେଉଁ ଆଭିମୁଖ୍ୟ ଆମର ବଳରାମପୁର ଠାରୁ ମହମ୍ମଦପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା, ସେ ରାସ୍ତା ପାଇଁ 46,34,00,000 ଟଙ୍କାର ଅର୍ଥ ବିନିଯୋଗ କରାଯାଇ ସେ ରାସ୍ତାଟା ଟେଣ୍ଡରକୁ ପଳାଇଗଲାଣି। ସେଥିପାଇଁ ଆମେ ଆମ ଅଞ୍ଚଳବାସୀ ତରଫରୁ ନିଶ୍ଚିନ୍ତ କୋଇଲ ବ୍ଲକରେ କଟକ ସଦର ଯେଉଁ 14 ଗୋଟି ପଞ୍ଚାୟତ ଅଛି, ସେ 14 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, PS ମେମ୍ବର, ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ତରଫରୁ, ଅଞ୍ଚଳବାସୀ ତରଫରୁ ଆମର ସୁଖ ଦୁଃଖର ସାଥୀ ସେଇ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ ଅଞ୍ଚଳ ତରଫରୁ ନମସ୍କାର, କୃତଜ୍ଞତା ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ ଏବଂ ନମସ୍କାର କରୁଛୁ। ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା। ଆଜି ପୁରା ଦେଶୀ ମାଛ ଆଣିଛି, ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି। ବୋହୁର ଆଜି ବର ବାଜିବ, ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା। ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ, ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ। ଖାଓ ଖାଓ, ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି ବଢିଆ ଲାଗୁଛି। ଏଥିରେ ପ୍ୟୁରୋ ପିଆଜ ଅଦା ରସୁଣ ସବୁ ମସଲା ପଡିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ ନାହିଁ। ପ୍ୟୁରୋ ମସଲା, ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।